ଏମିତି ବିଲେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଡିଆରଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଟେଷ୍ଟ ଅପଡେଟ୍ ପାଇଁ ଘଣ୍ଟି ଆଇକନ୍ଟାକୁ ବିଧା ଚାପୁଡ଼ା ଗୋଇଠା ଯାହା ପାରୁଛନ୍ତି ପକେଇ ଦିଅନ୍ତୁ। ବାଡ଼ି ପଡ଼ା, କିଏ ଲୋ ତୁ? ଏମିତି କାଙ୍ଗାଳିଆ ଭଳିଆ କାହିଁକି ହଉଥିଲ? ମୁଁ ମୁଁ ହଉଛି, ମୁଁ ଧର୍ମର ସିକ୍ୟୁରିଟି ଗାର୍ଡ ଯମ। ଚୁପ୍! ତତେ ଆର ବର୍ଷ ପରା ଝାଡୁରେ ଧରିକି ଗୋଡେଇଥିଲି, ପୁଣି ଥରେ କାହିଁକି ପଳେଇ ଆସିଛୁ ବା? ମୁଁ ତୋ ସ୍ୱାମୀକୁ ନବାକୁ ଆସିଛି। କଣ କହିଲୁ? କିଛି ନବାନବି ସିଷ୍ଟମ ନାହିଁ। ପାରୁଛୁ ଯଦି ମୋ ସହିତ ଦି ପେକ୍ ମାଡ଼ କରିଦେଇକି ଉପରକୁ ପଳା। ନାଇଁ ନାଇଁ ନାଇଁ, ମୁଁ ଏଥରୁ ମୁଁ ତୋ ସ୍ୱାମୀକୁ ଯେମିତି ହେଲେ ନେଇକି ଯିବି। ବାଡ଼ି ପଡା ବୁଢା, ନବୁ କଣ, ଖାଲି ଛୁଇଁକି ଦେଖ, ତୋ ତଣ୍ଟି ଉପରେ ମାଡ଼ିକି ଠିଆ ହେଇଯିବି। ହଁ, ବାପରେ, ତାହେଲେ ତୁ ତୋ ହଜବେଣ୍ଡକୁ ବହୁତ ଭଲ ପାଉ? ଆଉ ହଁ, ବହୁତ ଭଲ ପାଏ। ମିଥ୍ୟା ଜମା କୁହ ନାହିଁ କନ୍ୟା, ମିଥ୍ୟା ଜମା କୁହ ନାହିଁ। କାଲି ରାତିରେ ମୁଁ ସବୁ ଦେଖିଛି। କଣ ଦେଖିଛ ବା? ତୋ ସ୍ୱାମୀ ତୋ ପାଇଁ ହୁସ୍କି ଆଉ ବିନା ପିଆଜ ରସୁଣ ବାଲା ସିଗାରେଟ ନେଇ ଆଣିବାରୁ ତୁ ସ୍ନେହରେ ବହୁତ ଧୁଲେଇ କରିଥିଲୁ। ଏଥିରୁ ଜଣା ପଡୁଛି ତୁ ତୋ ସ୍ୱାମୀକୁ କେତେ ଭଲ ପାଉ। ଓ, ସେଇ କଥା। ଡକ୍ଟର ଯମ, ଆପଣ କିଛି ବୁଝୁନାହାନ୍ତି। ଆଜି ପରା ସାବିତ୍ରୀ ବ୍ରତ, ସେଇ ପାଇଁ ମୁଁ ତାଙ୍କୁ କହିଥିଲି ନିରାମିଷ ଖାଇବି, ଆଉ ତାଙ୍କୁ କହିଥିଲି ବିନା ପିଆଜ ରସୁଣ ବାଲା ଦି ଚାରିଟା ସିଗାରେଟ ଆଉ ବିନା ସୁଗାର ବାଲା ହୁଇସ୍କି ଆଣିବାକୁ। ହେଲେ ସେ ପୋଡ଼ା ମୁହଁ ଆଣିଲେ ତ ମୋ ମୁଣ୍ଡ ଟିକେ ହାଲକେଇକି ଗରମ ହେଇଗଲା, ଧୋଇଦେଲି ଆଉ। ଅତି ଉତ୍ତମ, ଅତି ଉତ୍ତମ। ଆଉ ସେଦିନ ରାତିର ଘଟଣା, ତମେ ପ୍ରତିଶୋଧ ନେବାକୁ ଯାଇ ଶୋଇଥିବା ସମୟରେ ତୁମେ ସ୍ୱାମୀର ତଣ୍ଟି ଉପରେ ଚଢ଼ି ଯାଇଥିଲ ଆଉ ବହୁତ ସରିଥିଲ, ତା ସାଙ୍ଗକୁ ମାରିକି ତାଙ୍କ ଡାହାଣ ପଟ କବାଟ ପକେଇ ଦେଇଥିଲ, ସେ ବିଷୟରେ କଣ କହିବ? ଓ, ସେଇଟା ମୋର ମୋ ସ୍ୱାମୀ ପ୍ରତି ଥିବା ଭଲ ପାଇବା। ତୋତେ ଆଜି ମାରିକି ଛଇଲାଟ କରିଦେବି। ତୁ ମୋ ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ପୁରେଇବାକୁ କିଏ ବେ? ଟିଭିରୁ ପଥର ଆଣ, ୟା ମୁଣ୍ଡ ଛେଞ୍ଚିକି ଫଟେଇବି।